ଶୁଣ ତମେ ଚିହ୍ନିଛ ନା ନା ତମେ ଚିହ୍ନିଛ ହଁ ସେମିତି କହିପାରିବନି ହେଲା ସେମିତି ଜମାରୁ ତମେ କହିପାରିବନି ଆରେ ମୁଁ ତ ନିଜେ ଚିହ୍ନି ନାହିଁ ତମେ କ'ଣଟା ଚିହ୍ନିବ ହଁ କ'ଣ କହୁଛ ମୁଁ ଜମା ବୁଝିପାରୁନି ହଁ ବୁଝିପାରୁନ କେମିତି ବା ଏ ରାଜନେତାଙ୍କର ନିଜ ସ୍ତ୍ରୀମାନେ ବି ତାଙ୍କୁ ଜାଣିନାହାନ୍ତି ବୁଝିପାରିଲ ଆରେ ଦରକାର ପଡ଼ିଲେ ରାଜନୀତି ପାଇଁ ନିଜର ସନ୍ତାନକୁ ବି ସିଏ ଭୁଲିଯିବେ ମାନେ ଏ ରାଜନେତାଙ୍କ ପାଇଁ ନିଜ ରକ୍ତର ସମ୍ପର୍କୀୟ ଲୋକମାନେ ଚିହ୍ନି ପାରୁନାହାନ୍ତି ଆଉ ମୁଁ କ'ଣ ଚିହ୍ନିବି କହିଲ ଛାଡ଼ ଛାଡ଼ ମୋର ତ ଭାଗ୍ୟ ଖରାପ ଆଉ ନହେଲେ ସାମାନ୍ୟ ଗୋବିନ୍ଦ କୁମାର ପାଇଁ ଏତେ ହୋ ହାଲ୍ଲା ହୁଅନ୍ତା ଆଚ୍ଛା ମୋତେ ଗୋଟେ କଥା କହିଲ ତମେ ତ ସେପଟେ ଥିଲ ତମେ ରାଜଧାନୀକୁ ଆସିଲ କାହିଁ ଆସିଲ ତ ଆସିଲ ପୁଣି ଇଏ ବିନା ସାର୍ଟରେ ମାନେ ତମ ବିନା ବର୍ଦ୍ଧିରେ ଆଇଛ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆଉ ଲାଭ କ'ଣ ମତେ ତ ଲାଗୁଛି ଏ ପ୍ୟାଣ୍ଟ ଖଣ୍ଡ କୋଉଦିନ ଓହ୍ଲେଇ ଦେବେ ଇରେ ମୁଁ ଭାବୁଥିଲି ଆଉ ଗୋଟେ କ'ଣ ଇରେ ତମର ଇଏ ତ ଗେଟପ ତମର ଯୋଉ ଷ୍ଟାଇଲ ହଁ ମୁଁ ଭାବୁଥିଲି ତମେ କେଉଁଠି ରଖିକି ଆସିଛ କିନ୍ତୁ ଦେଖିଲା ବେଳକୁ ତମର ଏଇଟା ବିରୋଧୀ ଦଳ ବାଲା ଖୋଲି ଦେଇଛନ୍ତି ହାତେ ବିକାରେ ହଁ ନାଇଁ ମୋ ସ୍ତ୍ରୀ ହଁ ମୋ ସ୍ତ୍ରୀ ତମ ସ୍ତ୍ରୀ ହଁ ତମ ସ୍ତ୍ରୀ କ'ଣ କଲା କ'ଣ ଘର କଥା କହିବି ଇଏ ମୋ ସ୍ତ୍ରୀ ମୋତେ କହୁଛି ତମର ପୋଲିସ ହେବା ପାଇଁ ଯୋଗ୍ୟତା ନାହିଁ ତମ ସ୍ତ୍ରୀ କହିଲେ ମୋ ସ୍ତ୍ରୀ ମୋ ସ୍ତ୍ରୀ ତମ ସ୍ତ୍ରୀ ଆରେ ମୋ ସ୍ତ୍ରୀ ତମ ସ୍ତ୍ରୀ ତମ ସ୍ତ୍ରୀ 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 ମୋ ମୋ ସ୍ତ୍ରୀ ମୋ ସ୍ତ୍ରୀ ମୋ ସ୍ତ୍ରୀ ମୋ ସ୍ତ୍ରୀ କହିଲା ମୁଁ ଧୈର୍ଯ୍ୟ ଧରିପାରିବି ସହ୍ୟ କରିପାରିବି ଏ କଥାକୁ ଜାଣିଯାଅ କଥାଟା କେତେ ଗାଢ଼ା ହେଇଗଲାଣି ବେଳୁ ସାବଧାନ ହେଇଯାଅ ହେଲା ଆଉ ସାବଧାନ ହବ କ'ଣ ମେଢ଼ି ଗୁଡ଼ କୁହୁଣି ଖାଇଲାଣି ହେଲା ଆଚ୍ଛା ମୋତେ ଗୋଟେ କଥା କହିଲ ଇଏ ତମ ଏସ୍ପି ସାର୍ କରୁଛନ୍ତି କ'ଣ ନୋ କମେଣ୍ଟସ୍ ନୋ କମେଣ୍ଟସ୍ ଆରେ ମୋତେ କହୁନ କହିପାରିବିନି ନା କହିପାରିବିନି କ'ଣ କହିପାରିବିନି ବଡ଼ ଆଚ୍ଛା ଲୋକ ତମେ ହୁଅ ପିତା ବାବୁ ଆରେ ମୋତେ କହୁନ କିଛି ହବନି କେହି ଶୁଣୁନାହାନ୍ତି ମୋତେ କୁହ ଆରେ କହିଲି ପରା ନୋ କମେଣ୍ଟସ୍ ତେରି କି ଆଲୋ ହେଇଲ ଆରେ ମୁଁ ବା ସରକାରୀ ଦଳର ଟୋକା ଆରେ ମୋତେ କହିବନି ଆଉ କାହାକୁ କହିବ କହିଲ ମୁଁ ବା ବାବୁଲା ମୁଁ ବି ପୋଲିସ ବାଲା ଆମ ଏସ୍ପି ସାର୍ଙ୍କୁ ଏବେ ଯିଏ ପଚାରୁଛି ଯାହା ପଚାରୁଛି ଆମ ଏସ୍ପି ସାର୍ଙ୍କର ଗୋଟିଏ ଲାଇନ୍ କ'ଣ ନୋ କମେଣ୍ଟସ୍ ହେଲେ ବାବୁଲା ତମେ ବୁଝିଲେ ହେଲା ହଁ।